କାହିଁକି ବାଇରେ ଯୋଡ଼େ ଏଇଟା କମ ରଙ୍ଗ ଭିତର ତୁ ଯୋଡ଼େ ଫିତା କୁରାରେ ଯୋଡ଼େ ବାଳ ଏମିତି କାଟିଛୁ ତୁ କ'ଣ ନିଜେ ଭାବୁଛୁ ସଞ୍ଜୟ ବେଳ no, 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 no. ନା ସଞ୍ଜୟ ପନିର ହେଇନି ପନିର ଆଉ ଟିକେ ହବ ନାଇଁ ହଁ ଗ୍ୟାସ ଜାଳ ଟିକେ କମ ଅଛି ଷ୍ଟ୍ରାଇକରେ କପୁଲୁ ମିଷ୍ଟର ବିଭୁ ଆଉ ଷ୍ଟ୍ରାଇକରେ ଅଛନ୍ତି ଆମର ମିଟୁ ଭାଇ ଭର୍ସେସ୍ ସୁନ୍ତୁନି ଯିଏ ସାଇଡ଼ରେ ଆମର ଗାଜରକୁ ତା ମା ଭଉଣୀ ଏକ କରିବ ତାଙ୍କୁ କାଟିବାରେ ଲାଗି ଯାଇଛନ୍ତି ଆମର ଦେବାଶିଷ ଦେଖ ବୁଢ଼ା ହଲେଇଲା ହାତ ତମେ ଭାବିଲା ଆଉ କିଛି ହଲେଇ ହାତ ହଲେଇଛନ୍ତି ବର୍ତ୍ତମାନ ବିରିୟାନୀ ଆମର ରେଡ଼ି ହେଇଯାଇଛି ସବୁ ପ୍ରକାର ମସଲା ଢାଲି ଦେ ସବୁ ଯାକ ପକେଇଦେଲେ ସବୁ ଯାକ ଏଥିରେ ଉପରେ ପକେଇ ଦିଅନ୍ତି ନା ତଳେ ପକେଇଲେ କଣ ବାହାରିବନି ଖାଇବା